ଏପ୍ରିଲରୁ ବଦଳିବ ଏହିସବୁ ରାଶିଙ୍କ ଭାଗ୍ୟ। ତିନି ରାଶିଙ୍କର ହେବ ଭାଗ୍ୟ ପରିବର୍ତ୍ତନ। ସୁନା ଝୁଲଣାରେ ଝୁଲିବେ ଏହିସବୁ ରାଶିର ଲୋକେ। ମାଟି ଧରିଲେ ବି ହୋଇଯିବ ସୁନା। ସବୁଠି ମିଳିବ ପଦୋନ୍ନତି ଓ ପ୍ରଶଂସା। ଗ୍ରହ ଏବଂ ନକ୍ଷତ୍ର ଦୃଷ୍ଟିକୋଣରୁ ଏପ୍ରିଲ ମାସ ବହୁତ ସ୍ୱତନ୍ତ୍ର ହେବାକୁ ଯାଉଛି। ଚାରୋଟି ପ୍ରମୁଖ ଗ୍ରହଙ୍କ ଗୋଚର ଘଟିବ, ଯାହା ପ୍ରଭାବରେ ପାଞ୍ଚଟି ରାଜଯୋଗ ସୃଷ୍ଟି ହେବ। ଏହି ରାଜଯୋଗ ଅନେକ ରାଶିକୁ ଲାଭ ଦେବ, ହେଲେ ତିନି ରାଶିଙ୍କ ପାଇଁ ଅଧିକ ଲାଭଦାୟକ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପ୍ରିଲ ମାସରେ ଗ୍ରହମାନଙ୍କ ରାଶି ପରିବର୍ତ୍ତନ ରାଜଯୋଗ ସୃଷ୍ଟି କରିବ। ଏହି ସମୟ ଭିତରେ ଫକୀର ବି ରାଜ ହେବାର ସମ୍ଭାବନା ରହିଛି। ଏହି ରାଜଯୋଗର ଗଠନ ଏହିସବୁ ରାଶିର ଲୋକଙ୍କ ଜୀବନ ଉପରେ ଢେର ସାରା ପ୍ରଭାବ ପକାଇବ। ମେଷ ରାଶି, ବ୍ୟୟ ଅଧିକ ହେଲେ ବି ଆୟ ସଂଖ୍ୟା ବଢ଼ିପାରେ। କୌଣସି କାର୍ଯ୍ୟରେ ବିଚଳିତ ହୁଅନ୍ତୁ ନାହିଁ। ରାଜନୀତିରେ ବିବାଦ ଦେଖାଦେଲେ ବି ପରେ ସମାଧାନ ହୋଇଯିବ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଆଣିବା ସହିତ କିଛି ଅର୍ଥ ସଞ୍ଚୟ କରିପାରନ୍ତି। ଶୁଭ ରଙ୍ଗ ସବୁଜ ଏବଂ ଶୁଭ ସଂଖ୍ୟା 5। ପ୍ରତିକାର, ସର୍ବକାରୀ ସିଦ୍ଧି ଯନ୍ତ୍ରିକା ମହାକବଚ ଧାରଣ କରନ୍ତୁ। ବୃଷ ରାଶି, ପାରିବାରିକ ଜୀବନ ସୁଖମୟ ହେବ। ପ୍ରେମ ଜୀବନ ଭଲ ରହିବ। ଅଫିସ କାମରେ ଦୂରସ୍ଥାନକୁ ଯିବାକୁ ପଡ଼ିପାରେ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ସାକ୍ଷାତକାର ହେବ। ବେକାରଙ୍କୁ ରୋଜଗାର ସୁଯୋଗ ମିଳିବ। ପ୍ରତିଯୋଗିତା, ପ୍ରତିଦ୍ୱନ୍ଦିତା, ତର୍କ, ଆଲୋଚନା, ଆନୁଷ୍ଠାନିକ କାମରେ ସଫଳତା ଅବଶ୍ୟ ପାଇବେ। ମିଥୁନ ରାଶି, ବ୍ୟବସାୟକୁ ବିସ୍ତାର କରିବା ପାଇଁ ଆପଣଙ୍କର ବିଶ୍ୱାସ ଆସିବ। ଚାକିରିରେ ଯୋଗ୍ୟତା ଅନୁସାରେ କୌଣସି ଉଚ୍ଚ ପଦବୀ ମିଳିପାରେ। କଳା କ୍ଷେତ୍ରରେ ଉନ୍ନତିର ରାସ୍ତା ମିଳିବ। ନିଜ ଜୀବନକୁ ସୁସଂଗଠିତ ରଖିବା ପାଇଁ ନିଜର ଦକ୍ଷତା ବିକାଶ କରିବା ଆବଶ୍ୟକ। ସରକାରୀ କ୍ଷେତ୍ରର କର୍ମଚାରୀଙ୍କ ଦରମା ବୃଦ୍ଧି ପାଇପାରେ। କର୍କଟ ରାଶି, ଅଫିସରେ କାମର ବୋଝ ବଢ଼ିପାରେ। ପାରିବାରିକ କାମ ସମ୍ପୂର୍ଣ୍ଣ କରିବାରେ ପରିବାର ଲୋକଙ୍କ ସହଯୋଗ ପାଇବେ। ଆପଣଙ୍କୁ ଲାଭର ଅବସର ମିଳିବ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ସଚେତନ ରୁହନ୍ତୁ। କର୍ମକ୍ଷେତ୍ରରେ ନୀତିଗତ କାମରୁ ପ୍ରଶଂସା ପାଇବେ, କିନ୍ତୁ ପୂର୍ବ ପ୍ରସ୍ତୁତିରେ କେତେକ ବ୍ୟତିକ୍ରମ ପରିଲକ୍ଷିତ ହେବ। ସିଂହ ରାଶି, ଅଯଥା ବିରକ୍ତ ନ ହୋଇ ପିଲାମାନଙ୍କର ଅଭିଯୋଗକୁ ଗୁରୁତ୍ୱର ସହ ବିଚାର କରନ୍ତୁ। ସାମୟିକ ମୁଣ୍ଡ ଓ ପେଟରେ କଷ୍ଟ ପାଇବେ। କୌଣସି କାରଣରୁ ମନରେ ଭୟ ଆସିପାରେ। ଆମୋଦ ପ୍ରମୋଦରେ ଦିନ କଟିବ। ଧର୍ମ ଭାବନାରୁ ଶାନ୍ତି ମିଳିବ। କ୍ୟାରିୟର ଓ ଶିକ୍ଷା କ୍ଷେତ୍ରରେ ପ୍ରତ୍ୟେକ କାର୍ଯ୍ୟକୁ ବଡ଼ମାନଙ୍କ ଠାରୁ ବୁଝି ବିଚାରି କଲେ ଠିକ୍ ହେବ। କନ୍ୟା ରାଶି, ବ୍ୟବସାୟୀଙ୍କୁ ଧନ ଲାଭ ହେବ। ସିଭିଲ ଇଞ୍ଜିନିୟରକୁ କୌଣସି ବଡ଼ ଉଦ୍ୟୋଗରେ ଚାକିରି ପାଇବା ଡାକରା ଆସିପାରେ। ଶତ୍ରୁ ଦବି ରହିବେ। ଦାମ୍ପତ୍ୟ ସମ୍ପତ୍ତିରେ ମଧୁରତା ବଢ଼ିବ। ତୁଳା ରାଶି, ପାରିବାରିକ ବୁଝାମଣା ବଢ଼ିବ। ଲୋକମାନଙ୍କ ସେବା କରିବାରେ ମନ ବଳାଇବେ। ଆର୍ଥିକ ସହାୟତା ପାଇ ଅଫିସରେ କାମ କରିନେବେ। କୌଣସି କଳା କ୍ଷେତ୍ରରେ ଅଭିନୟ ପାଇଁ ସୁଯୋଗ ପାଇବେ। ରାଜନେତାଙ୍କ ସାମାଜିକ ସ୍ତର ବଢ଼ିବ। ଅନ୍ୟମାନଙ୍କ ଆଗରେ ଆପଣଙ୍କର ଛବି ଭଲ ରହିବ। ବିଛା ରାଶି, ମହତ୍ୱପୂର୍ଣ୍ଣ କାମ ସମ୍ପନ୍ନ କରିବାକୁ ଭାବୁଥିଲେ ତାହା ପୂରା ହୋଇଯିବ। ଓକିଲଙ୍କ ଲାଗି ଦିନଟି ବହୁତ ଭଲ। ବ୍ୟବସାୟରେ ଆପଣଙ୍କ ଲାଭ ମିଳିପାରେ। ଘର ସଜାଇବା କାମ କରିପାରିବେ। କର୍ମକ୍ଷେତ୍ରରେ ସତର୍କ ନ ଚଳିଲେ ବିବାଦ ଘେରରେ ପଡ଼ିପାରିବେ। ଧନୁରାଶି, ସୁସ୍ଥ ମାନସିକତା ରକ୍ଷା କରିବେ। ବ୍ୟବସାୟ କ୍ଷେତ୍ରରେ ଆଶାତୀତ ଲାଭ ପାଇବେ। ବିଦେଶ ବନ୍ଧୁଙ୍କ ଦ୍ୱାରା ଅଧିକ ଉପକୃତ ହେବେ। ଚାକିରି କ୍ଷେତ୍ରରେ ମହିଳାମାନେ ମନୋନୀତ ସ୍ଥାନକୁ ସ୍ଥାନାନ୍ତରିତ ହୋଇପାରନ୍ତି। ରାଜନୀତିରେ ନୂତନ କାର୍ଯ୍ୟରେ ଆଗ୍ରହ ପ୍ରକାଶ କରିବେ। ମକର ରାଶି, କଳାତ୍ମକ କାର୍ଯ୍ୟରେ ରୁଚି ବଢ଼ିବ। କୌଣସି କାମରେ ଜୀବନସାଥୀର ସହଯୋଗ ପାଇବେ। ବ୍ୟବସାୟ ବୃଦ୍ଧି ଲାଗି ନୂଆ ସୁଯୋଗ ପାଇବେ। ପ୍ରେମ ପ୍ରେମୀ ଯୁଗଳଙ୍କ ପାଇଁ ଦିନଟି ସ୍ମରଣୀୟ ରହିବ। ଅପେକ୍ଷା କରିଥିବା ଲୋକଟିର ଦେଖା ନ ପାଇବାରୁ ବିରକ୍ତ ଅନୁଭବ କରିପାରନ୍ତି। କୁମ୍ଭ ରାଶି, କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ରାଜନୀତି କରିବାରେ ଆଗ୍ରହ ପ୍ରକାଶ ପାଇବ। ଶତ୍ରୁଙ୍କ ଦ୍ୱାରା ଉପକୃତ ହୋଇପାରନ୍ତି। ଛାତ୍ରଛାତ୍ରୀମାନଙ୍କର ଧାର୍ମିକ ସାହିତ୍ୟ ପଢ଼ିବା ପାଇଁ ରୁଚି ବୃଦ୍ଧି ହେବ। ଅଫିସରେ ସମସ୍ତେ ଆପଣଙ୍କୁ ସହଯୋଗ କରିବେ। ମୀନ ରାଶି, କୌଣସି କାମରେ ଅଧିକ ଯାତାୟାତ କରିବାକୁ ପଡ଼ିପାରେ। ଆପଣଙ୍କର ସବୁ ଅଶାନ୍ତି ଦୂର ହେବ। ରାଜନୀତିରେ ସଫଳତା ପାଇବେ। କାହାକୁ ଧାର ଦେଇଥିଲେ ଆର୍ଥିକ ସ୍ଥିତି ଦୁର୍ବଳ ହେବ। ପ୍ରତ୍ୟେକ କ୍ଷେତ୍ରରେ ସତର୍କ ନହେଲେ ଠକାମିରେ ପଡ଼ିପାରନ୍ତି। ଏଭଳି କିଛି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।